Praise the Lord ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ଧନ୍ୟବାଦ ହେଉ। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ମୋହର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ଦିନ ଆପଣମାନେ ଭଲରେ ରୁହନ୍ତୁ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଛୋଟିଆ ଉପଦେଶଟିଏ ମୁଁ ରଖିବା ପାଇଁ ଚାହେଁ, ଯେଉଁ ଛୋଟିଆ ଉପଦେଶଟିଏ ଆପଣମାନଙ୍କ ନିମନ୍ତେ ଅତି ଜରୁରୀ ଅଟେ। ଦେଖନ୍ତୁ, ମନୁଷ୍ୟ ଜୀବନରେ ସୁଖ ଅଛି ଏବଂ ଦୁଃଖ ବି ଅଛି। କେବଳ ସୁଖ ଯେ ଥିବ ତାହା ନୁହେଁ, କେବଳ ଦୁଃଖ ଯେ ଥିବ ତାହା ନୁହେଁ। ସୁଖ ଏବଂ ଦୁଃଖ ତାହା ମିଶି ପାଖେ ପାଖେ ଥାଏ। ଉପଦେଶକ 7 ପର୍ବ ଯେତେବେଳେ 14 ପଦ ଆମେ ପଢ଼ୁ, ସେହି ସ୍ଥାନରେ ଆମମାନଙ୍କୁ ସେ ବାକ୍ୟ ଏହି ପ୍ରକାର କୁହେ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ଏହି ସୁଖ ଏବଂ ଦୁଃଖକୁ ପରମେଶ୍ୱର ରଖିଛନ୍ତି ପାଖେ ପାଖେ। ଆନନ୍ଦ ଅଛି ତେବେ ଦୁଃଖ ନାହିଁ ବୋଲି ଭାବନ୍ତୁ ନାହିଁ, ଦୁଃଖ ଅଛି ତେବେ ଆନନ୍ଦ ନାହିଁ ବୋଲି ଭାବନ୍ତୁ ନାହିଁ। ଏହି ଦୁଃଖ ଆନନ୍ଦ ପାଖେ ପାଖେ ଥାନ୍ତି। ଅନେକ ଲୋକ କେବଳ ଆନନ୍ଦକୁ ଚାହାନ୍ତି, ଖୁସିରେ ରହିବା ପାଇଁ ଚାହାନ୍ତି। ଦୁଃଖ କାହାକୁ ବି ଆବଶ୍ୟକତା ନାହିଁ, କେହି ମଧ୍ୟ ଚାହୁଁନାହାନ୍ତି ଦୁଃଖରେ ରହିବା ପାଇଁ। କିନ୍ତୁ ଦୁଃଖ ଆମମାନଙ୍କ ଜୀବନରେ ଆସିବ, ସୁଖ ବି ଆମମାନଙ୍କ ଜୀବନରେ ଆସିବ। ଏ ଦୁଇଟା ବିଷୟ, ଆନନ୍ଦ ଏବଂ ଦୁଃଖ, ଆମମାନଙ୍କ ଜୀବନରେ ଲାଗିକି ଥିବ। ଏଣୁ କେବେ ମଧ୍ୟ ତାହା ଅଲଗା ହେଇପାରିବ ନାହିଁ। ପ୍ରଭୁଙ୍କ ବାକ୍ୟ ତାହା କୁହେ। ଆମମାନଙ୍କୁ ଭବିଷ୍ୟତରେ କ'ଣ ଘଟିବ ଏହି ବିଷୟକୁ ଯେପରି ଆମେ ଜାଣି ନପାରୁ, ଏଥି ନିମନ୍ତେ ପରମେଶ୍ୱର ତାହା ରଖିଅଛନ୍ତି। ପରମେଶ୍ୱର ଯାହା ରଖିଅଛନ୍ତି ତାହା ଆମମାନଙ୍କ ପାଇଁ ଭଲ ନିମନ୍ତେ ହିଁ ରଖିଅଛନ୍ତି। ପ୍ରିୟରେ ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ସେ ଦୁଃଖ ଉଠେଇଥିଲେ, ଆଉ ସେ ଆମମାନଙ୍କ ପାଇଁ କାଲବରୀ କ୍ରୁଶରେ ହତ ହେଇଥିଲେ। ସେ ପରମେଶ୍ୱର ମଧ୍ୟ ଦୁଃଖ ଉଠେଇଛନ୍ତି ଏବଂ ସେ ମୃତ୍ୟୁଞ୍ଜୟ ପରମେଶ୍ୱର ହେଇଅଛନ୍ତି, ପୁନରୁତ୍ଥିତ ପରମେଶ୍ୱର ହେଇ ସ୍ୱର୍ଗରେ ସେ ଅଛନ୍ତି। ସେ ଆମମାନଙ୍କୁ ନେବା ପାଇଁ ପୁନର୍ବାର ଆସିବେ। ସେ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହେଉ। ସେ ଦୁଃଖ ପାଇଲେ, ଆନନ୍ଦ ପାଇଲେ। ଆମମାନଙ୍କ ଜୀବନରେ ମଧ୍ୟ ଦୁଃଖ ବି ଆସିବ, ଆନନ୍ଦ ବି ଆସିବ। ଏଣୁ ଆମେ କେବେ ବିଚଳିତ ହେବା ନାହିଁ। ମନୁଷ୍ୟ କେତେବେଳେ ଅଧିକ ଦୁଃଖିତ ହେଇଥାଏ? ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ହେଇଥାଏ, ନିଜର ପରିଜନମାନଙ୍କର ମୃତ୍ୟୁବରଣ ହେଇଥାଏ, ସେତେବେଳେ ସେ ଅଧିକ ଦୁଃଖ କରିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଃଖ କରନ୍ତୁ ନାହିଁ। ଯଦି ଦୁଃଖ ଭଳି କୌଣସି ପରିସ୍ଥିତି ଆପଣମାନଙ୍କ ଜୀବନରେ ଘଟିଅଛି, କିମ୍ବା ଆପଣମାନଙ୍କ ପରିବାରରେ ଘଟିଅଛି, କିମ୍ବା ମଣ୍ଡଳୀରେ ଘଟିଅଛି, କିମ୍ବା ସମାଜରେ ଘଟିଅଛି, ତେବେ ଦୁଃଖ ଜମାରୁ କରନ୍ତୁ ନାହିଁ। ଆନନ୍ଦ ଆପଣମାନଙ୍କ ପାଇଁ ଅପେକ୍ଷା କରି ରହିଅଛି। ଏଣୁ ଆନନ୍ଦ ଯଦି ଅଛି, ଦୁଃଖ ନାହିଁ ଏବଂ ଆସିବନି ବୋଲି ଭାବନ୍ତୁ ନାହିଁ। ଦୁଃଖ ବି ଆସିଯିବ। ଏଣୁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ ଆନନ୍ଦ ହେବା ପାଇଁ, ସବୁବେଳେ ପ୍ରସ୍ତୁତ ରୁହନ୍ତୁ ଦୁଃଖିତ ହେବା ପାଇଁ। ଏ ଦୁଃଖ ଏବଂ ଆନନ୍ଦ ପରମେଶ୍ୱର ପାଖେ ପାଖେ ରଖିଛନ୍ତି। ଏହା ପରମେଶ୍ୱର ରଖିଛନ୍ତି ଆମମାନଙ୍କ ପାଇଁ। ପ୍ରଭୁ ଯାହା ଆମମାନଙ୍କ ପାଇଁ ରଖିଛନ୍ତି ତାହା ଆମମାନଙ୍କ ପାଇଁ ଉପକାରୀ ଅଟେ, ତାହା ଆମମାନଙ୍କ ପାଇଁ ଭଲ ଅଟେ। ବିଶେଷ କରି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆଜିର ଜଗତରେ ଅନେକ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ହୁଅନ୍ତୁ କିମ୍ବା ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ ହୁଅନ୍ତୁ, ପ୍ରଭୁଙ୍କର ଦାସ ଦାସୀ ମଧ୍ୟ ହୁଅନ୍ତୁ, ଅନେକ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ମହାନିଦ୍ରା ପ୍ରାପ୍ତ ହେଉଅଛନ୍ତି। ଆଉ ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିନ୍ତୁ ପରମେଶ୍ୱରଙ୍କର କ୍ଷମତା ଅଟେ। ସେ ଜଣକୁ ଚାହିଁଲେ ଶ୍ୱାସବାୟୁ ଦେଇପାରିବେ, ଜଣଠୁ ଚାହିଁଲେ ଶ୍ୱାସବାୟୁକୁ ସେ ନେଇପାରିବେ। କିମ୍ବା ମରଣ ଦିନ ଉପରେ ମନୁଷ୍ୟର କିଛି ମଧ୍ୟ କ୍ଷମତା ନାହିଁ, କିନ୍ତୁ ପରମେଶ୍ୱରଙ୍କର କ୍ଷମତା ରହିଅଛି। ପୁଣି ସେହି ଯୁଦ୍ଧରୁ ଛାଡ଼ ନାହିଁ। ସଂଘର୍ଷ କରୁଛନ୍ତି ଆଜି ଲୋକ ବଞ୍ଚିବା ପାଇଁ। ଏହା ଗୋଟେ ଯୁଦ୍ଧ ଭଳି ଭାବନ୍ତୁ। ବଞ୍ଚିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ସଂଘର୍ଷ କରୁଛନ୍ତି। ଏହା ଗୋଟେ ଯୁଦ୍ଧ, ଆଉ ସେଇ ଯୁଦ୍ଧ ବଞ୍ଚିବା ପାଇଁ ଚେଷ୍ଟା କଲେ ମଧ୍ୟ ସେଇ ଯୁଦ୍ଧରୁ ଛାଡ଼ ନାହିଁ, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ ଅଛି। ଏଣୁ ମୋର ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ସେଇ ଯୁଦ୍ଧରୁ ଯଦି ଛାଡ଼ ନାହିଁ, ତେବେ ଆମମାନଙ୍କ ଜୀବନରେ ଦୁଃଖ ଯଦି ଆସୁଛି, ଦୁଃଖ ଆସୁଛି ବୋଲି ଅଧିକ ଦୁଃଖ ହେବା ଦରକାର ନାହିଁ, ଆନନ୍ଦ ମଧ୍ୟ ଅଛି। ଏଣୁ ବଞ୍ଚିଥିବା ଯାଇ ଆନନ୍ଦ ଦୁଃଖକୁ ଧରି ଆମେ ଆଗକୁ ବଢ଼ିବା। ଶେଷରେ ମହା ଆନନ୍ଦ ଆମମାନେ ସେଇ ସ୍ଥାନରେ ଅନୁଭବ କରିବା, ସେଇ ପରମେଶ୍ୱର ଆମମାନଙ୍କ ପାଇଁ ରଖିଅଛନ୍ତି। ମୁଁ ଆଶା କରେ, ମୁଁ ବିଶ୍ୱାସ କରେ, ଏ ଛୋଟିଆ ଉପଦେଶଟିଏ ଆପଣମାନଙ୍କ ନିମନ୍ତେ ଆବଶ୍ୟକତା ଥିଲା ଏବଂ ଏହି ଉପଦେଶ ଆପଣମାନଙ୍କୁ ଅଧିକରୁ ଅଧିକ ଆଗକୁ ବଢ଼େଇ ନେଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Praise the Lord.